ଆଉ ଏଇ ଭାଇଙ୍କର ସ୍ୱାଗ ଦେଖନ୍ତୁ, ସିଗାରେଟ ସାଙ୍ଗକୁ ମାଛ ଧରିବାର ଷ୍ଟାଇଲ। ଜୟ ଜଗନ୍ନାଥ, ନି ହାଓ ସାଙ୍ଗମାନେ, ମୁଁ ନରେଶ, ଚାଇନାରେ ଏଜ୍ ଏ ରିସର୍ଚ୍ଚର ହିସାବରେ ଜବ୍ କରେ। ଆଜି ହେଉଛି ରଜ ଆଉ ମୋର ମନ ଭଲ ନଥିଲା, ସେଇପାଇଁ ଆଜି ମୁଁ ବାହାରି ଗଲି ଚାଇନାର ଏକ ଗାଁ ଅଞ୍ଚଳକୁ, ଯାହାକି ମୋ ଲୋକେସନରୁ 12 କିଲୋମିଟର ଡିଷ୍ଟାନ୍ସରେ ଥିଲା। ଆଉ ଦେଖନ୍ତୁ ଚାଇନାରେ ରାସ୍ତା କେତେ ସୁନ୍ଦର। ଆମେ ସିନା ଛେଳି ଗୋରୁର ବେଶୀ ଧ୍ୟାନ ନେଉ, ବାକି ଚାଇନାରେ କୁକୁର ଆଉ ବିଲେଇର ଧ୍ୟାନ ନିଅନ୍ତି। ମୁଁ ଏବେ ଆସିକି ଚାଇନାରେ ଲୋକାଲ ଗାଁରେ ଆସିକି ପହଞ୍ଚିଗଲି। ଆଉ ଏଠି ଦେଖନ୍ତୁ ଆମ ଭଳି ରାସ୍ତା ସାଇଡରେ କିଛି ମଉସା ମାଉସୀ ମାନେ ପରିବା ବିକ୍ରି କରୁଥିଲେ। ଆଉ ଏଠି ଦେଖନ୍ତୁ ରାସ୍ତା ସାଇଡରେ ସେଲୁନ। ଆଉ ଏବେ ଦେଖନ୍ତୁ ଚାଇନାରେ ପାହାଡ଼ ସାଇଡରେ ଲିଚୁ ଫାର୍ମିଂ କେମିତି ହେଇଛି। ଆଉ ଏଠି କିଛି ଅଙ୍କଲ ଆଣ୍ଟି ରାସ୍ତା ସାଇଡରେ ବି ଲିଚୁ ବିକ୍ରି କରୁଥିଲେ। ଆଉ ଦୀର୍ଘ 1 ଘଣ୍ଟାର ଜର୍ଣ୍ଣି ପରେ, ମାନେ 12 କିଲୋମିଟର ସାଇକେଲିଂ କଲା ପରେ ମୋର ହାଲତ ଦେଖନ୍ତୁ କେତେ ଖରାପ। ଆଉ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମୋ ଡେଷ୍ଟିନେସନ, ଯାହାକି ଚାଇନାର ଫୁଲ ରୁରାଲ ଏରିଆ ଥିଲା। ଆଉ ନା ଏଠି ଭଲ ସଡ଼କ ଥିଲା ନା କିଛି ଦୋକାନ ଥିଲା। ଏଠି ମଉସା ଏକା ରୁହନ୍ତି। ଆଉ ଏଠି ଦେଖନ୍ତୁ ଚାଇନାରେ କେମିତି ପରିବା ଚାଷ ହୁଏ। ଆପଣମାନେ ଯଦି ଏଇ ଗଛର ନାମ ଜାଣିଥିବେ, ପ୍ଲିଜ କମେଣ୍ଟ କରି କହିବେ। ଆଉ ଏଠି ଝୁଡଙ୍ଗ ଚାଷ ବି ହୁଏ। ଆଉ ଏଠି ଦେଖନ୍ତୁ ଶାଗ ଚାଷ କେମିତି ହଉଛି, ଶାଗକୁ କେମିତି ବିଡ଼ା ବାନ୍ଧିକି ରଖିଛନ୍ତି। ଆଉ ଫାଇନାଲି ମୁଁ ମୋର ସେକେଣ୍ଡ ଡେଷ୍ଟିନେସନରେ ଆସିକି ପହଞ୍ଚିଗଲି, ଯାହାକି ଥିଲା ଚାଇନାର ମାଛ ଧରିବା ସେଣ୍ଟର। ଏଠି ଆସିକି ଜାଣିବାକୁ ପାଇଲି ଯେ ଚାଇନାରେ ବି ମାଛ ଧରିବାରେ ବି କମ୍ପିଟିସନ ହୁଏ। ଆଉ ଏଠି ଲକ୍ଷ୍ୟ କରିପାରିବେ ମାଛ ଧରିବା ପାଇଁ ସ୍ୱତନ୍ତ୍ର ତାଙ୍କର ବସିବା ଜାଗା ବି ହେଇଥାଏ। ଆଉ ଏଇ ଭାଇଙ୍କର ସ୍ୱାଗ ଦେଖନ୍ତୁ, ସିଗାରେଟ ସାଙ୍ଗକୁ ମାଛ ଧରିବାର ଷ୍ଟାଇଲ। ଆଉ ଭାଇମାନେ, ଏଇ ମାଛ ଧରିବା ବାଡ଼ିକୁ ଆମ ମୟୂରଭଞ୍ଜରେ ଖାଡ଼ କହୁ। ଆପଣମାନଙ୍କର କ'ଣ କ'ଣ କୁହନ୍ତି ଆକୁ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଫୁଲ୍ ଡିଟେଲ୍ସ ଭିଡ଼ିଓ ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଆଉ ୱାନ୍ସ ସେକେଣ୍ଡ ଆପଣମାନଙ୍କୁ ହ୍ୟାପି ରଜ ରହୁଛି। Bye bye.